କାହାକୁ ମିଳିବ ବିଶ୍ୱକପର ପୁରସ୍କାର ରାଶି? ଖେଳାଳିଙ୍କ ଭିତରେ କେମିତି ବଣ୍ଟାଯାଏ ଟଙ୍କା, ଜାଣନ୍ତୁ କ'ଣ କହୁଛି ନିୟମ। ଭାରତୀୟ କ୍ରିକେଟ ଟିମ୍ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିବା ପରେ ପୁଣି ଥରେ ଟି-20 ବିଶ୍ୱକପ୍ ଟ୍ରଫି ନିଜ ନାଁରେ କରିବାରେ ସଫଳ ରହିଲା। ଭାରତୀୟ ଟିମ୍ ଟି-20 ବିଶ୍ୱକପ୍ 2024 ଫାଇନାଲରେ ସାଉଥ ଆଫ୍ରିକାକୁ 7 ରନରେ ହରାଇଲା। ଭାରତୀୟ ଟିମ୍ର ବିଜୟ ପରେ ସାରା ଦେଶରେ ଉତ୍ସବର ମାହୋଲ ରହିଛି। ହେଲେ ପ୍ରଶ୍ନ ଏବେ ଏଇଟା କି ବିଶ୍ୱକପ୍ ଜିତିବା ପରେ ଭାରତୀୟ ଟିମ୍କୁ ମିଳିଥିବା ପୁରସ୍କାର ରାଶି ଖେଳାଳିଙ୍କ ମଧ୍ୟରେ ଭାଗ ହେବ କି ନାହିଁ? ଏଥର ଟି-20 ବିଶ୍ୱକପରେ ଭାରତୀୟ ଟିମ୍ ଇତିହାସ ରଚିଛି, କାରଣ ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ ଗୋଟିଏ ମ୍ୟାଚ୍ ହାରି ନାହିଁ ଓ ଫାଇନାଲରେ ବି ଟ୍ରଫି ନିଜ ନାମରେ କଲା। ଫାଇନାଲ ମ୍ୟାଚରେ ଭାରତୀୟ ଟିମ୍ର ବ୍ୟାଟର ଓ ବୋଲର ଦମଦାର ପ୍ରଦର୍ଶନ କରିଥିଲେ। ଆଇସିସି ଟି-20 ବିଶ୍ୱକପ୍ 2024ର ପ୍ରାରମ୍ଭରୁ ପ୍ରାଇଜ୍ ମନି ଘୋଷଣା କରିଥିଲେ। ଏଥର ଟି-20 ବିଶ୍ୱକପ୍ ପାଇଁ ପ୍ରାୟ 93,50,00,000 ଟଙ୍କା ପ୍ରଦାନ କରିବା ନେଇ ଘୋଷଣା ହୋଇଥିଲା। ଫାଇନାଲରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍କୁ ଚାମ୍ପିୟନ ଭାବରେ 20,36,00,000 ଟଙ୍କା ମିଳିଛି। ସେହିପରି ଉପବିଜେତା ଟିମ୍ ସାଉଥ ଆଫ୍ରିକାକୁ 10,64,00,000 ଟଙ୍କା ମିଳିଛି। ଏହା ବ୍ୟତୀତ ସେମିଫାଇନାଲ ହାରିଥିବା ଟିମ୍କୁ ବି ପ୍ରାଇଜ୍ ମନି ମିଳିଛି। ସେମାନଙ୍କୁ 6,55,00,000 ଲେଖାଏଁ ମିଳିଥିବା ଜଣାପଡ଼ିଛି। ସେହିପରି ସୁପର 8ରେ ନିଜ ଯାତ୍ରା ସାରିଥିବା ଟିମ୍କୁ 3,18,00,000 ଦିଆଯାଇଛି। ସେପଟେ ଗ୍ରୁପ ଟଚ୍ରେ ତୃତୀୟ ନମ୍ବରରେ ରହିଥିବା ଟିମ୍କୁ 2,06,00,000 ଟଙ୍କା ମିଳିଛି। ସୁପର 8 ଯାଏଁ ସବୁ ମ୍ୟାଚ୍ ଜିତିଥିବାରୁ ଟିମ୍କୁ 25,90,000 ଟଙ୍କା ମିଳିଛି। ରିପୋର୍ଟ ହିସାବରେ କୌଣସି ବି ଟୁର୍ଣ୍ଣାମେଣ୍ଟ ଜିତିବା ପରେ ଖେଳାଳିଙ୍କ ଭିତରେ ପୁରସ୍କାର ରାଶି ସମାନ ଭାବେ ବଣ୍ଟାଯାଏ। ଟି-20 ବିଶ୍ୱକପ୍ 2024 ଟ୍ରଫି ଜିତିବାରୁ ଭାରତୀୟ ଟିମ୍କୁ 20,36,00,000 ଟଙ୍କା ମିଳିଛି, ଯାହାକୁ ସବୁ ଖେଳାଳିଙ୍କ ଭିତରେ ସମାନ ଭାବେ ବଣ୍ଟାଯିବ। ହେଲେ ଏହି ମ୍ୟାଚରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ମ୍ୟାଚ୍ ଅଫ୍ ଦ ମ୍ୟାଚ୍ ରାଶି ପ୍ରଦାନ କରାଯିବ। ମ୍ୟାଚ୍ ବିଜୟରେ ଦମଦାର ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଟ୍ରଫି ସହ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯାଏ। ଟି-20 ବିଶ୍ୱକପ୍ ଫାଇନାଲରେ ଦମଦାର ଖେଳିଥିବାରୁ ବିରାଟ କୋହଲିଙ୍କୁ ପ୍ଲେୟାର ଅଫ୍ ଦ ମ୍ୟାଚ୍ ପୁରସ୍କାର ପ୍ରଦାନ କରାଯାଇଛି।